ଜୟ ଜଗନ୍ନାଥ ସାଙ୍ଗମାନେ, ଭୁଲରେ କାହା ସହିତ ଏହି 15ଟି କଥା ସେୟାର କରନ୍ତୁ ନାହିଁ, ଅନେକ ସମସ୍ୟାରେ ପଡ଼ିବେ। ଆସନ୍ତୁ ଜାଣିବା ସେହି 15ଟି କଥା। ନମ୍ବର 1, ନିଜ ଦୁଃଖ ଓ ସମସ୍ୟା ବିଷୟରେ କାହାକୁ କୁହନ୍ତୁ ନାହିଁ। ନମ୍ବର 2, ଭବିଷ୍ୟତର ଯୋଜନା ବିଷୟରେ କାହାକୁ କୁହନ୍ତୁ ନାହିଁ। ନମ୍ବର 3, ନିଜର ଆର୍ଥିକ ସ୍ଥିତି ବିଷୟରେ କାହାକୁ କୁହନ୍ତୁ ନାହିଁ। ନମ୍ବର 4, ନିଜର ଦୁର୍ବଳତା ଓ ଡର ବିଷୟରେ କାହାକୁ କୁହନ୍ତୁ ନାହିଁ, ଲୋକ ଏଥିରୁ ଫାଇଦା ଉଠାଇଥାନ୍ତି। ନମ୍ବର 5, ନିଜର ଦାନ ପୁଣ୍ୟକୁ ଗୋପନୀୟ ରଖନ୍ତୁ, ଏହାଦ୍ୱାରା ଭଲ ଫଳ ମିଳେ। ନମ୍ବର 6, ପରିବାରର ସମସ୍ୟାକୁ ବାହାର ଲୋକଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ନମ୍ବର 7, ନିଜ ସାଙ୍ଗରେ ହୋଇଥିବା ଅପମାନ ଓ ଧୋକାକୁ ନିଜ ଭିତରେ ସୀମିତ ରଖନ୍ତୁ। ନମ୍ବର 8, ନିଜ ପୁରୁଣା ଭୁଲକୁ ଯାହାକୁ ହେଲେ ତାହାକୁ କୁହନ୍ତୁ ନାହିଁ। ନମ୍ବର 9, ଅନ୍ୟ ଲୋକର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ନମ୍ବର 10, ନିଜ ବିଚାର ଓ ଧାରଣା ସମସ୍ତଙ୍କ ସାମ୍ନାରେ କୁହନ୍ତୁ ନାହିଁ। ନମ୍ବର 11, ନିଜର ସ୍ୱାସ୍ଥ୍ୟ ବିଷୟରେ ଛୋଟମୋଟ ଜିନିଷକୁ ସମସ୍ତଙ୍କ ଆଗରେ କୁହନ୍ତୁ ନାହିଁ। ନମ୍ବର 12, ଧର୍ମ ଓ ଆସ୍ଥା ବିଷୟରେ ନିଜ ଭିତରେ ରଖନ୍ତୁ। ନମ୍ବର 13, ନିଜ ପ୍ରେମ ସମ୍ବନ୍ଧକୁ ସମସ୍ତଙ୍କ ଆଗରେ କୁହନ୍ତୁ ନାହିଁ। ନମ୍ବର 14, ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, ନିଜ ଭିତରେ ସୀମିତ ରଖନ୍ତୁ। ନମ୍ବର 15, ନିଜର ପୁରୁଣା ସମ୍ପର୍କ ବିଷୟରେ ନୂଆ ଲୋକଙ୍କ ଆଗରେ କୁହନ୍ତୁ ନାହିଁ। ସାଙ୍ଗମାନେ, ଏହିଭଳି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।